ଆଜି ସନ୍ଧ୍ୟା ଧୂପ ଉତ୍ତାରେ ମଦନମୋହନ ଓ ଶ୍ରୀଦେବୀ ଦକ୍ଷିଣୀ ଘରକୁ ବିଜେ କରନ୍ତି। ସେଠାରେ ନବ ଦମ୍ପତିଙ୍କର ଚତୁର୍ଥୀ କର୍ମ, ଗଇଁଠାଳ ପିଠା ଏବଂ ଚତୁର୍ଥୀ ହୋମ ଆଦି ସମ୍ପନ୍ନ ହେଲା ପରେ ସେମାନେ ରତ୍ନ ସିଂହାସନକୁ ବିଜେ କରନ୍ତି। ସେଠାରେ ମଦନମୋହନ ମହାପ୍ରଭୁଙ୍କ ବାମ ପାଖରେ ବିଜେ ହୁଅନ୍ତି। ଲକ୍ଷ୍ମୀ ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ ବିଜେ କରନ୍ତି। ଜଗନ୍ନାଥଙ୍କ ସହ ସମ୍ମୁଖୀକରଣ ଦେବୀ ଲକ୍ଷ୍ମୀଙ୍କର ହୁଏ। ଏହାପରେ ବଡ଼ ସିଂହାର ଧୂପ ବଢ଼େ। ମଦନମୋହନ ଓ ଲକ୍ଷ୍ମୀ ଦକ୍ଷିଣୀ ଘରକୁ ତଥା ମାଧବ ଓ ଭୂଦେବୀ ଖଟ ଶେଯ ଘରକୁ ବିଜେ କରନ୍ତି। ଦଇତାପତିମାନେ ଶ୍ରୀଜୀଉଙ୍କୁ ଶ୍ରୀମୁଖ ଖଣ୍ଡୁଆ ଲାଗି କରାଇ ସେନାପଟ ଲାଗି କରନ୍ତି। ଶ୍ରୀଜୀଉଙ୍କ ପହୁଡ଼ ହୁଏ ନାହିଁ। ଏହି ସମୟରେ ସୁନା ଗୋସେଇଁ, ମୁଦିରସ୍ତ, ପାଳିଆ ମେକାପ ସୁନା କୂଅ ନିକଟକୁ ଯାଇ 108 ଗରା ଜଳ ଉତ୍ତୋଳନ କରନ୍ତି। ଜଳ ଆସି ଶୀତଳା ଦେବୀଙ୍କ ମନ୍ଦିର ସ୍ଥିତ ସରଘରେ ରୁହେ। ଏହି ଜଳରେ କର୍ପୂର, ଅଗୁର, ଜାଇଫଳ, ମଧୁ, କସ୍ତୁରୀ, ଘୃତ, ତୁଳସୀ, ଦୟଣା ପରି ସୁବାସିତ ଦ୍ରବ୍ୟମାନ ପଡ଼େ। ଶ୍ରୀଫଳ ଦ୍ୱାରା ଏହାକୁ ଆବୃତ କରାଯାଏ। ପୂଜା ପଣ୍ଡା ମନ୍ତ୍ରପୁତ କରି ଅଧିବାସିତ କରନ୍ତି। ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ମୁଭି ମୋସନ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।